ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନରେ କ୍ଲିକ୍ କରନ୍ତୁ। ଆମେରିକାର ଭର୍ଜିନିଆ ସହରର ପୋର୍ଟସ୍ ମାଉଥ୍ଠାରେ ଥିବା ଏକ 30 ବର୍ଷର ପୁରୁଣା ଚର୍ଚ୍ଚ ଖୁବ୍ ଶୀଘ୍ର ଏକ ହିନ୍ଦୁ ମନ୍ଦିରରେ ପରିଣତ ହେବାକୁ ଯାଉଛି। ଚର୍ଚ୍ଚର ଆବଶ୍ୟକ ପରିବର୍ତ୍ତନ କରାଯାଇ ମନ୍ଦିରର ରୂପରେଖ ଦିଆଯିବା ପରେ ସେଠାରେ ସ୍ୱାମୀ ନାରାୟଣଙ୍କ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା କରାଯିବ ବୋଲି ସ୍ୱାମୀ ନାରାୟଣ ସଂସ୍ଥାନ ପକ୍ଷରୁ କୁହାଯାଇଛି। ଦୁର୍ନୀତି ମାମଲାରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରିଫଙ୍କୁ 7 ବର୍ଷ ଜେଲ୍ ଦଣ୍ଡ ସହ 2.5 କୋଟି ଡଲାର ଜରିମାନା ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁନାମିର ଭୟଙ୍କର ତାଣ୍ଡବରେ ଦକ୍ଷିଣ ଏସିଆର ଜାଭା, ସୁମାତ୍ରା ଏବଂ ଇଣ୍ଡୋନେସିଆରେ 168 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 745ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ଏପରି ଘଟଣା ଘଟିବା ପୂର୍ବରୁ କାହା ପାଖରେ ମଧ୍ୟ ସତର୍କ ସୂଚନା ନଥିଲା। ସୂଚନା ଅନୁଯାୟୀ ଆଗ୍ନେୟ ଉଦ୍ଗୀରଣ ଯୋଗୁଁ ସମୁଦ୍ରର ସ୍ଥଳଭାଗରେ ହୋଇଥିବା ଭୂସ୍କଳନ ଏପରି ସୁନାମିର କାରଣ ହୋଇଥାଇପାରେ ବୋଲି ଦେଶର ପାଣିପାଗ, ଜଳବାୟୁ ଏବଂ ଭୂତତ୍ତ୍ୱ ସଂସ୍ଥାମାନେ ଆଶଙ୍କା ପ୍ରକଟ କରିଛନ୍ତି। ଜାନୁଆରୀ 4 ତାରିଖରୁ ଅଯୋଧ୍ୟା ଶ୍ରୀରାମ ଜନ୍ମଭୂମି ଓ ବାବ୍ରି ମସଜିଦ୍ ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଭାରତୀୟ ଇତିହାସ ଅନେକ ସାହସୀ ନାରୀଙ୍କ ଉଦାହରଣରେ ସମୃଦ୍ଧ। ସେଦିନ ଝାନ୍ସୀର ରାଣୀ ଲକ୍ଷ୍ମୀବାଈ କାନ୍ଧରେ ନିଜ ପୁଅକୁ ଝୁଲାଇ ଯୁଦ୍ଧଭୂମିକୁ ଓହ୍ଲାଇଥିଲେ। ସେ ଇଂରେଜମାନଙ୍କ ଅନ୍ୟାୟ ଓ ଅତ୍ୟାଚାର ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ। ସେଦିନର ସାହସୀ ଲକ୍ଷ୍ମୀବାଈଙ୍କ ଭଳି ଆଉ ଜଣେ ନାରୀ ଯୋଦ୍ଧା ଦେଶ ମାତୃକାର ସେବା କରି ନିଜ ଜୀବନକୁ ଝାସ ଦେଇଥିଲେ। ବହୁ ଚର୍ଚ୍ଚିତ ସଂସଦ ଆତଙ୍କୀ ଆକ୍ରମଣ ବେଳେ ଆତଙ୍କବାଦୀଙ୍କ ଗୁଳିରେ ନିହତ ହୋଇଥିବା ସେହି ମହିଳା ଜଣକ ହେଉଛନ୍ତି ସିଆର୍ପିଏଫ୍ କନେଷ୍ଟବଲ କମଲେଶ କୁମାରୀ ଯାଦବ। ମୃତ୍ୟୁ ପରେ ହେଉ ପଛେ ନିଜର ବୀରତ୍ୱ ଏବଂ ସାହସ ପାଇଁ ପ୍ରଥମ ମହିଳା ଭାବେ ତାଙ୍କୁ ଅଶୋକ ଚକ୍ରରେ ସମ୍ମାନିତ କରାଯାଇଥିଲା। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 93ତମ ସ୍ୱର୍ଣ୍ଣ ନକ୍ଷତ୍ର। 1924 ମସିହା ଆଜିର ଦିନରେ ଅଟଳ ବିହାରୀ ବାଜପେୟୀ ଜନ୍ମ ନେଇଥିଲେ ଗ୍ୱାଲିୟର ସହରରେ। ତେବେ ତାଙ୍କର ଜନ୍ମଦିନକୁ ସରକାର ସୁଶାସନ ଦିବସ ରୂପେ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଣିକି ବିଦ୍ୟୁତ୍ କାଟ ହେଲେ ଘଣ୍ଟା ପ୍ରତି ଉପଭୋକ୍ତାଙ୍କୁ ମିଳିବ 50 ଟଙ୍କା ଲେଖାଏଁ ଜରିମାନା। ଏଭଳି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ ଏହି ଯୋଜନା ଆଧାରରେ ଯଦି କୌଣସି ବିଦ୍ୟୁତ୍ କମ୍ପାନୀ ବିନା କାରଣରେ କିମ୍ବା ପୂର୍ବରୁ ଘୋଷଣା ନକରି ବିଦ୍ୟୁତ୍ କାଟନ୍ତି ତେବେ ତାଙ୍କୁ ଘଣ୍ଟା ପ୍ରତି 50 ଟଙ୍କା ଲେଖାଏଁ ଗ୍ରାହକଙ୍କୁ ଜରିମାନା ବାବଦକୁ ଦେବାକୁ ପଡ଼ିବ। ସେହିପରି ଯଦି ଅଧିକ ସମୟ ଯାଏଁ ବିଦ୍ୟୁତ୍ କାଟ ହୁଏ ତେବେ କମ୍ପାନୀ ଗ୍ରାହକଙ୍କୁ 100 ଟଙ୍କା ଘଣ୍ଟା ପ୍ରତି ଜରିମାନା ଦେବା ପାଇଁ ବାଧ୍ୟ ବୋଲି ଦିଲ୍ଲୀ ସରକାର ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର ସପ୍ତାହକ ପରେ ନୂଆ ବର୍ଷ। ପୁରୁଣା ବର୍ଷକୁ ବିଦାୟ ଦେବା ଓ ନୂଆ ବର୍ଷକୁ ସ୍ୱାଗତ ପାଇଁ ରାଜଧାନୀ ସଜେଇ ହେଲାଣି। ସେହିପରି ନୂଆ ବର୍ଷ ପାଳନ ପାଇଁ ଏବେଠାରୁ ବିଭିନ୍ନ ପର୍ଯ୍ୟଟନ ସ୍ଥଳଠାରୁ ଆରମ୍ଭ କରି ହୋଟେଲ, ବାର, ସପିଂ ମଲ୍ରେ ଲୋକଙ୍କ ଭିଡ଼ ଜମିଲାଣି। ରାଜଧାନୀର ବିଭିନ୍ନ ଛକ, ରେଳ ଷ୍ଟେସନ, ସପିଂ ମଲ୍, ହୋଟେଲ ଓ ପର୍ଯ୍ୟଟନ ସ୍ଥଳୀରେ ଭିଡ଼ ରହିବ। ତେଣୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବ କମିଶନରେଟ୍ ପୁଲିସ। ଏଥିପାଇଁ ସମସ୍ତ ସ୍ଥାନୀୟ ପୁଲିସ ଷ୍ଟେସନ ଓ ନିଜ ନିଜ ଅଞ୍ଚଳର ତଦାରଖ କରିବେ ବୋଲି ପୁଲିସ କମିଶନର ସତ୍ୟଜିତ ମହାନ୍ତି ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ। ଗଞ୍ଜାମରେ ପୁଣି ଥରେ ଏନକାଉଣ୍ଟର। ଆଜି ଭୋର 4:30 ସମୟରେ ଖଲିକୋଟ ଥାନା ଗୁଢ଼ି ଢେପ ନିକଟରେ ପୁଲିସ ଓ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଦୁର୍ଦ୍ଦାନ୍ତ ଅପରାଧୀ ଅନନ୍ତ କୁମାର ମାଛୁଆ ଓରଫ ମଣି ଗୁରୁତର ଭାବେ ଆହତ ହୋଇଛି। ମଣିର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ଜଣାପଡ଼ିଛି। ଆହତ ମଣିଷର ଘର ନୟାଗଡ଼ ଜିଲ୍ଲା ରଣପୁରରେ। ଗଞ୍ଜାମରୁ ଭୀଷ୍ମ ପ୍ରଧାନଙ୍କ ରିପୋର୍ଟ। ଆଜି ପବିତ୍ର ବଡ଼ଦିନ ଧରାପୃଷ୍ଠକୁ ଅବତରଣ କରିଛନ୍ତି ପ୍ରଭୁ ଯୀଶୁ। ସାରା ବିଶ୍ୱରେ ପ୍ରଭୁଙ୍କ ବେଶକୁ ଧୁମ୍ଧାମ୍ରେ ସ୍ୱାଗତ କରାଯାଇଛି। ତେବେ ଖ୍ରୀଷ୍ଟମାସ ଅବସରରେ ଚର୍ଚ୍ଚଗୁଡ଼ିକରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାରେ ଲାଗିଛି। 2019 ସାଧାରଣ ନିର୍ବାଚନକୁ ଆହୁରି ଅନେକ ଦିନ ବାକି ରହିଥିଲେ ମଧ୍ୟ ଓଡ଼ିଶାରେ ପ୍ରାକ୍ ନିର୍ବାଚନୀ ମାହୋଲ ଉଷ୍ମ ହେବା ଆରମ୍ଭ ହେଲାଣି। ଠିକ୍ ଏହି ସମୟରେ ଚାଞ୍ଚଲ୍ୟକର ତଥ୍ୟ ଦେଇଛି ରିପବ୍ଲିକ୍ ଟିଭି।
सूचना अनुजाई 2014 मसीहारे नवीन पटनायकंक नेतृत्वाधीन बीजेडी 44.1% भोट हातेइबा बेले 21 लोकसभा 20 बाजिमात करथिला। वर्तमान केन्द्रमंत्री जोएल ओराम सुंदरगढ़ आसनरु एकमात्र बीजेपी सांसद होइपारिथिले मध्य कांग्रेस खाता खोलिपारि नथिला एवं वर्तमान मध्य एहि स्थितिर पुनरावृत्ति हेबो बोली एहि आकलन करिछि रिपब्लिक टीवी। भुवनेश्वरु चित्तरंजन पासांक रिपोर्ट। रायगड़ा जिला सिंगापुर स्टेशन पाखरे रेल धारणारे फाटो होइतला तेबे ट्रैक पाखरे थिबा सिग्नल मैन एहा देखि स्टेशन मास्टर को सूचना देथिले। एहा परे स्टेशन मास्टर ट्रेन टिकु अटकाइथिले। फलरे दुर्घटनारु अल्पके बढ़िला हीराखंड एक्सप्रेस। रायगड़ारु स्मृति रंजन महांतिक रिपोर्ट। बलांगीर पाटणागड़ भईसा छक निकट में टाटा एसी और टीवीएस आपाची मध्य मुहांमुही धक्का होगा फल घटनास्थल में जनकर मृत्यु होता बेले अन्य जनकर अवस्था गुरुतर अछि। बलांगीरु नरेश कुमार साहू का रिपोर्ट। पूर्व शत्रुता को केन्द्र करी पूरी गुंडीचा मंदिर नाकचणा द्वार सम्मुखें जन युवक को गुलीमाड़ आहत युवक हेले संजय बेहरा ओरक पारा तांको बामपट कांधुरे गुली बाजी प्रथमे जिला हॉस्पिटल रे भर्ती करा जायतला परे तांको अवस्था गुरुतर हेबारु कटक बड़ मेडिकल को स्थानांतर करा जायछि। ओडिया भाषा शास्त्रीय मान्यता पाइबार 4 वर्ष बीतिगलाणी किंतु एबे मध्य किछि व्यक्तिंकर हिंदी और इंग्राजी भाषा प्रति अहेतुक दुर्बलता रहिबा आश्चर्यर विषय निश्चय। एभळि एक घटना घटिछि इस्पात नगरी राउरकेलार सेक्टर 13 पड़िया आयोजित होइथिबा साइक्लोथन कार्यक्रम रे। केन्दुझररु आसिला छातीथरा शीतर कहानी 5 डिग्री तले जिल्लार एकाधिक स्थान केन्दुझररे शीत गत 10 वर्षर रेकर्ड भांगिथिबा बेले गत 4 दिन हेला केन्दुझर गड़ सहरर तापमात्रा 7 डिग्री तले रहिछि। हाथी को काबू कला वन विभाग सूचना अनुजाई गतकाली कटक सीडीए भितर को दंता हाथीटी जनबसती को पशि आसीथिला एथिपाई वन विभाग को नाकेदम हेबाकु पड़िथिला तेबे हाथी को ट्राकुलाइज करी आठगड़ वनांचल रे छोड़ा जाइछि। काली थारु मेलबर्न रे बॉक्सिंग डे टेस्ट रो तृतीय मैच खेला जिवो तेबे विजय पाई टीम इंडिया रो स्वतंत्र रणनीति आरंभ।